मिलुची काहाकू मिलुची काहाकू मिलुची काहाकू मिलुची काहाकू पाउना मिलुची काहाकू ଏବେ ବର୍ଷା ଭଲ ଖେଳ କରିବ ସାରା ଦେଶବାସୀ ଦେଖିବେ। ଠିକ ଠିକ ସବୁ ଦେଖିଲେନି ନା ଆଉ ତମ ଖେଳ ଆଉ କଣ ଅଛପା ଅଛି କି ବାକି ଅଲଗା ଚ୍ୟାନେଲ ଦଉଛି କଣ ମୋର ସବୁ ଟ୍ୟାଲେଣ୍ଟ ଅଛି କଣ ଟ୍ୟାଲେଣ୍ଟ ନାହିଁ କଣ ସବୁ ଆଉ କଣ ନାହିଁ ଟ୍ୟାଲେଣ୍ଟ ଆମ ବର୍ଷା ମା ପାଖରେ ହଁ ତମ ପାଖରେ ଖାଲି ଦେଖିବାକୁ ମୌକା ମିଳିନି ନା ଆଉ ନହେଲେ ଆମ ଟୁଙ୍ଗୁରୁ ଭାଇ ସବୁ ଦେଖିଛି ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ ଯୋଉ ଝିଅ ମାନଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ମୋ ପାଖରେ ସେ ଅଛି। ହଁ ହଁ ସେଇଟା ତ ଦେଖାଯାଉଛି ନା ମୁଁ ତ ହିରୋଇନ ସେ ମୋ ସହିତ ଆଉ ଜଣେ ଲେଡିଜ ଥିଲେ ସେ ମୋର ସାଇଡ ହିରୋଇନ ଥିଲେ ମୁଁ ହିରୋଇନ ଥିଲି। ହିରୋଇନ ନା ହରିଣୀ ଆଉ ଟୁଙ୍ଗୁ ଭାଇ କଣ ବାଘ ନା ଖୁସି ଏତିକି ହଉଛି କାହିଁକି ନା ସାରା ଦେଶରେ ମୋର ଚର୍ଚ୍ଚା ଚାଲିଛି ଆଉ ସେଇଥିପାଇଁ ମୁଁ ବହୁତ ଖୁସି ଅଛି ବହୁତ ବି ଏନ୍ଜୟ କରୁଛି। ଆଉ ଚାଲିବନି ଟୁଙ୍ଗୁରୁ ଭାଇ ଯୋଉ ଦେଇଛ ମାର ସ୍ନେହ ତ ଚର୍ଚ୍ଚା ଚାଲିବ ନା ପାଉଣା ପ୍ରଥମେ ମୋ ଟୁଙ୍ଗୁରୁକୁ ହିଁ ଦେବି। ହଁ ଆଉ ନୁହ ତ କଣ ତମେ ନଦେଲେ ସେଇ ଆଉ ସ୍ନେହ ଦବନି ଯେ ଲକ୍ଷେ ଜୁହାର କରୁଛି ଲୋ ମା ଆଉ ମୋର ଏମିତି ସୁପରଷ୍ଟାର ବନା ଆଉ ମା ଶୁଣିବେ ଜମା ବ୍ୟସ୍ତ ନାହିଁ ଧ୍ରୁବ ନକ୍ଷତ୍ର ପାଖରେ ତମେ ପୂଜା ହେଇ ରହିବ ଲୋ ମା